যদি মারেছ তো নিজে হাতে মাথাটা চেপে হতে পারে ঘর ছাড়ে কর ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ କଣ ହଉଛି? ଆରେ ମୁଁ ଭାତ ଧରୁଛି ମତେ ବାଧ୍ୟ କରନି। ତମେ କଣ ଚାହୁଁଛ? ମୋ ମା ଏଠି ଅଶାନ୍ତିରେ ରୁହ ନା ତମେ ସେମିତି କୁହନ୍ତୁ। ମୁଁ ଚିନ୍ତା କରିସାରିଛି ଭାଇ ମୋ ଉଦ୍ଦେଶ୍ୟ ଅଛି। ଚାଲ ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ବାପା ଚାଲିବାକୁ ମୋ ହାତରେ माँ मो कथा तो शुभुची नहीं ओठ ओठ माँ ओठ
भगवती